ସୁଭଦ୍ରାକୁ ନେଇ ଯେଉଁ ଆପଡ଼େଟ୍ ରହିଛି, ଯେଉଁ 6 ତାରିଖରେ ଟଙ୍କା ମିଳିବ ଏବଂ 8 ତାରିଖରେ ଟଙ୍କା ମିଳିବ, 6 ତାରିଖରେ କେଉଁମାନଙ୍କୁ ମିଳିବ, 8 ତାରିଖରେ କେଉଁମାନଙ୍କୁ ଟଙ୍କା ମିଳିବ, ଯାହାକି ଆପଣମାନେ ଭଲ ଭାବରେ ଜାଣିଥିବେ। ଯାହାକି ଯେଉଁ 6 ତାରିଖରେ ଟଙ୍କା ମିଳିବାକୁ ଯାଉଛି, ସେଇଟା ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି। ଆଉ ଯେଉଁମାନେ 8 ତାରିଖରେ ପାଇବେ, ସେମାନେ ପ୍ରଥମ ପର୍ଯ୍ୟାୟର କିସ୍ତି ପାଇଯାଇଛନ୍ତି, ଯାହାକି 8 ତାରିଖରେ ପାଇବାକୁ ଯାଉଛନ୍ତି। ଯାହାକି ମନରେ ଉଙ୍କି ମାରୁଥିବ ଆପଣମାନେ, ଯେଉଁ 6 ତାରିଖରେ ଟଙ୍କା ମିଳିବ ଏବଂ 8 ତାରିଖରେ ମିଳିବ, ଆମକୁ ଯେଉଁ ପ୍ରଥମ କିସ୍ତି ମିଳେ ନାହିଁ, ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ 8 ତାରିଖ ଏବଂ 6 ତାରିଖରେ ଦୁଇଟିର କିସ୍ତି ପାଇବେ କି ନାହିଁ? ହଁ, ଆପଣମାନେ ଠିକ୍ ଶୁଣିଥିବେ, ଯାହାକି ଆପଣ 6 ତାରିଖରେ ମଧ୍ୟ ପାଇବେ 5000 ଟଙ୍କା ଏବଂ 8 ତାରିଖରେ ମଧ୍ୟ ପାଇବେ 5000 ଟଙ୍କା। ଯେଉଁମାନଙ୍କର ଏନ୍ ପି ସି I reject ଲିଷ୍ଟରେ ପଡ଼ିଛି, ଯେଉଁମାନେ ସର୍ବପ୍ରଥମେ ପ୍ରଥମେ ପାଇଛନ୍ତି, ଯାହାକି ଫାଷ୍ଟ ପେମେଣ୍ଟରେ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତି ସେମାନେ ପାଇଛନ୍ତି, 5000 ଟଙ୍କା ପାଇଛନ୍ତି। ଏବେ ସେ ମାଆଙ୍କର କମେଣ୍ଟ ଆସିଛି ଯେ ମୋର ଏନ୍ ପି ସି I reject ଲିଷ୍ଟରେ କ'ଣ ପାଇଁ ପଡ଼ିଛି? ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଯେ ତାଙ୍କର ମାଆଙ୍କର ଏନ୍ ପି ସି I reject list ତାଲିକାରେ ପଡ଼ିଯାଇଛି, ସେ କ'ଣ କରିବେ, ଯାହାକି ସେ 8 ତାରିଖରେ ଟଙ୍କା ପାଇପାରିବେ କି ନାହିଁ? ସେ ତ ପ୍ରଥମ କିସ୍ତି ପାଇଯାଇଥିଲେ 5000 ଟଙ୍କା, ଆଉ ଦ୍ୱିତୀୟ କିସ୍ତି ଯେଉଁ 8000 ଟଙ୍କା ମିଳିବ, ସେ ପାଇପାରିବେ କି ନାହିଁ 5000 ଟଙ୍କା? ଯାହାକି ତାଙ୍କର ସର୍ବପ୍ରଥମେ ତାଲିକା ଉପରେ ଆସନ୍ତୁ। ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଆପଣମାନେ ଏଠି ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଇଦେବେ ଆପଣଙ୍କର ଯେଉଁ ଜିଲ୍ଲା ରହିଛି, ବ୍ଲକ ରହିଛି ଏବଂ ଜିପି ରହିଛି ଏବଂ ଦେଖନ୍ତୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପ୍ରଥମ କିସ୍ତି ମିଳିଛି, ତାହେଲେ ଆପଣ ଯେଉଁ ଏନ୍ ପି ସି I reject ଲିଷ୍ଟରେ ପଡ଼ିଛି, ତାହେଲେ କ'ଣ କରିବେ? ସର୍ବପ୍ରଥମେ ଏଠି ଆସିବା ପାଇଁ ପଡ଼ିବ। ଏଠି ଆସିଲା ପରେ ଆପଣ ଦେଖିବେ ଅନୁଗୁଳ ଦେଇଦେବେ। ଆପଣ ଯେଉଁ ଜିଲ୍ଲା ରହିଛି, ଆପଣ ସବୁ ଜିଲ୍ଲା ଦେଇଦେବେ, ବ୍ଲକ ଦେଇଦେବେ। ବ୍ଲକ ଦେଇସାରିଲା ପରେ ଜିପି ଏବଂ ୱାର୍ଡ଼ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିଯିବ। ଏଣ୍ଡ ଯାଇଛି, ଯେଉଁମାନଙ୍କର ପ୍ରଥମ କିସ୍ତି 5000 ଟଙ୍କା ପାଇଥିଲେ ଏବଂ କିନ୍ତୁ ଦ୍ୱିତୀୟ କିସ୍ତି ବେଳକୁ ତାଙ୍କର ଏନ୍ ପି ସି I reject list ହୋଇଯାଇଛି, ତା ଉପରେ କ୍ଲିକ୍ କରିଦେବେ। ଯେଉଁ ପିଡ଼ିଏଫ୍ ରହିଛି, ପିଡ଼ିଏଫ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆସିଲା ପରେ ଏଠି ଦେଖିପାରୁଥିବେ N P C I failed report, N P C I failed report, ଯାହାକି ଆପଣ ଡିଷ୍ଟ୍ରିକ୍ଟ ରହିଯିବ, ବ୍ଲକ ରହିଯିବ, ଜିପି ରହିଯିବ। ଆପଣ ଦେଖିପାରୁଥିବେ ଭିଲେଜ୍ ନେମ୍ ରହିଯିବ, ଆପ୍ଲିକେସନ୍ I D ଏବଂ ନେମ୍ ଏବଂ ତାଙ୍କର ହଜବେଣ୍ଡ ଏବଂ ଫାଦର ନେମ୍ ରହିଯିବ। ଏନ୍ ପି ସି I status ମଧ୍ୟ ଏଠି ରହିଯିବ। ଆପଣଙ୍କ ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ, ଯାହାକି ମୁଁ ଦେଖାଇ ଦେଉଛି ଆପଣଙ୍କୁ ଫୁଲ୍ ଡିଟେଲ୍ସରେ। ଯାହାକି ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ନାମଟି ବାହାରିଯିବ। ତଳକୁ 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 ସ୍କ୍ରୋଲ୍ କରିଯିବେ, ଯେଉଁମାନଙ୍କର ହୋଇନଥିବ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଯେଉଁ ରହିଛି ନାଖରା 78, ପ୍ରିୟଙ୍କା ଜେନା, ଯାହାକି ରଞ୍ଜନ କୁମାର ଜେନା, ଯାହାକି ଇଏ ଆଧାର ନମ୍ବର is not available. ଏଠି ଆଧାର ନମ୍ବର is, ତାଙ୍କର ଆଧାର ନମ୍ବର ହିଁ ନାହିଁ ଏଠି। ଏଠି ଦେଖୁଛି ଯେଉଁ, ସେଥିପାଇଁ ଏନ୍ ପି ସି I reject ଲିଷ୍ଟରେ ରହିଛି। ଆଉ ଗୋଟେ ଦେଖିପାରୁଥିବେ ଏଠି ଯେଉଁ ରହିଛି, you I ରହିଛି ସୁମତି ଜେନା, ଯାହାକି କାର୍ତ୍ତିକ ଜେନା, ଆଧାର ନମ୍ବର is not available. Aadhaar number ଏଠି ସେ ଦେବା ପାଇଁ, ଲିଙ୍କ କରିବା ପାଇଁ କହୁଛି ଯଥାଶୀଘ୍ର। ଏତେ ପର୍ଯ୍ୟନ୍ତ ବି ଲୋକ ବୁଝିପାରୁନାହାନ୍ତି, ଯାହାକି ଏତେ ପର୍ଯ୍ୟନ୍ତ ବି କରିନାହାନ୍ତି। ଯାହାକି ଆଉ ମାତ୍ର 2-3 ଦିନ ରହିଲା, ଆପଣଙ୍କୁ ଟଙ୍କା ମିଳିବ, ଏତେ ସୁଦ୍ଧା ବି ଆପଣମାନେ କରିପାରୁନାହାନ୍ତି। ଯାହାକି ଭିଡ଼ିଓ ମାଧ୍ୟମରେ ତ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ତ କହୁଛନ୍ତି, କିନ୍ତୁ ଆପଣ କାର୍ଯ୍ୟକାରୀ କରୁନାହାନ୍ତି। ଯାହାକି ଏଠି ବହୁତ ଲୋକଙ୍କର ସେଇଭଳି ଅଛି, ପ୍ରଥମ କିସ୍ତି ପାଇଥିଲେ, କିନ୍ତୁ ତାଙ୍କର ଏଠି ଆଧାର ନମ୍ବର is not available ଦେଖାଉଛି। ଆପଣଙ୍କର ଯଦି ଏହିଭଳି ରହିଛି, ଶୀଘ୍ର ଆପଣଙ୍କର ଏନ୍ ପି ସି I clear କରନ୍ତୁ। ଏନ୍ ପି ସି I clear